ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିଥିବେ, ରୋହି ଯେତେବେଳେ ଚିକିଙ୍କୁ ରୋଡ଼ରେ ମାରିବାକୁ ଯାଉଥିବେ ଆଉ ରାମ ଆସି ଚିକିଙ୍କୁ ଠେଲିଦେବେ ଆଉ ରୋଡ଼ଟି ଯାଇ ରାମଙ୍କ ମୁଣ୍ଡରେ ବାଜିଥିବ ଆଉ ସେ ତଳେ ପଡ଼ି ଯାଇଥିବେ। ଆଉ ଆଜି ଦେଖିବେ, ଏସବୁ ଘଟଣା ଦେଖି ଚିକି ପୁରା ରୋହିଙ୍କ ଉପରେ ଜୋରରେ ରାଗି ଯାଇଥିବେ ଆଉ ରାଗିକି କହିବେ, ରୋହି, ଆଉ ଜୋରରେ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ ରୋହି ପୁରା ତଳେ ପଡ଼ିଯିବେ। ଆଉ ଚିକି ରାଗ ତମ ତମ ହୋଇ ରୋହି ଯେଉଁ ରୋଡ଼ରେ ରାମକୁ ମାରିଥିଲା, ସେଇ ରୋଡ଼ରେ ରୋହିଙ୍କୁ ପୁରା କୁକୁର ବିଲେଇ ଭଳିଆ ମାରି ପକେଇବେ। ଜବରଦସ୍ତ ମାଡ଼ ମାରି ଚାଲିବେ। ମାଡ଼ ଖାଇ ରୋହି କଷ୍ଟରେ ଖାଲି ଉ ଆ ହଉଥିବେ ଆଉ କହୁଥିବେ, ଛାଡ଼ ମତେ, ଆରେ ଛାଡ଼, ଛାଡ଼ ମତେ। ଆଉ ଏତିକି ସମୟରେ ରାମ ଚିତ୍କାର କରି ଡାକିବେ, ଚିକି! ଆଉ ଚିକି ରୋହିକୁ ମାରିବା ଛାଡ଼ି ସାଙ୍ଗେ ସାଙ୍ଗେ ରାମଙ୍କ ପାଖକୁ ଯିବେ ଆଉ କହିବେ, ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ମୁଁ ତମର କିଛି ବି ହେବାକୁ ଦେବିନି, ତମେ ଟିକେ ଖାଲି ଅପେକ୍ଷା କର, ଟିକେ ଖାଲି ଅପେକ୍ଷା କର। ଆଉ ଏତିକି ବେଳେ ଚିକିଙ୍କର ନଜର ଗୋଟେ ଦଉଡ଼ି ଉପରେ ପଡ଼ିବ ଆଉ ସେ ସେଇ ଦଉଡ଼ିକୁ ନେଇ ରୋହିର ହାତ ଆଉ ଗୋଡ଼କୁ ବାନ୍ଧି ପକେଇବେ। ଆଉ ରୋହି ଚିଲେଇ ଚିଲେଇ କହୁଥିବେ, ଆରେ ଛାଡ଼ ମତେ, ଛାଡ଼। ଆଉ ଚିକି ରୋହିର ଗାଲକୁ ଚିପି ଧରି କହିବେ, ମୋ ଇଂଲିଶ ମିଡ଼ିୟମଙ୍କର ଯଦି କିଛି ବି ହେଲା ନା, ତାହେଲେ ମୁଁ ତୋତେ ଜମାରୁ ଛାଡ଼ିବିନି, ଆଉ ତୁ ଯେଉଁ ପାପ କର୍ମ କରିଛୁ ତାର ଫଳ ନିଶ୍ଚୟ ପାଇବୁ, ଆଉ ଚୁପଚାପ ତୁ ଏମିତି ଏଠି ପଡ଼ି ରହିଥା। ଆଉ ଏମିତି କହି ସେ ରାମକୁ କାର ନେଇ ସେଠାରୁ ଯିବେ ହାରି।